ବିଜେଡି ଏଜେଣ୍ଟ ପୋଲିସ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ପ୍ରମାଣ। କେତେବେଳେ ପୋଷ୍ଟର ମାରୁଛନ୍ତି ପୋଲିସ, ଆଉ କେତେବେଳେ ଯୋଜନାର କରୁଛନ୍ତି ପ୍ରଚାର। ଶାସକ ଦଳର ଏଜେଣ୍ଟ ସାଜି ବିବାଦରେ ବରଗଡ଼ ଏସ୍ଡିପିଓ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଅଟୋରେ କାଳିଆ ଯୋଜନାର ପୋଷ୍ଟର ମାରୁଛନ୍ତି ପୋଲିସ କର୍ମଚାରୀ। ଆଇନ ଶୃଙ୍ଖଳା ସ୍ଥିତି ସମ୍ଭାଳିବା ନୁହେଁ, ବରଂ ଯୋଜନାର ପ୍ରଚାରରେ ଲାଗି ପଡ଼ିଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ବରଗଡ଼ ଅତାବିରାର। ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପିଏସ୍ଓ ମାଉସର ବୁଲାଇବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା, ଆଉ ସେହି ସମୟରେ ଶୁଣନ୍ତୁ କ'ଣ କହୁଛନ୍ତି ବରଗଡ଼ ଏସ୍ଡିପିଓ ଦୀପକ ଗୋଚ୍ଛାୟତ। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏ କାର୍ଡ ମିଳୁଛି, ତେଣୁ ଆଉ ଯୋଉ ତିନି ଚାରି ଦିନ ପ୍ରୋଗ୍ରାମ ଅଛି କେହି ଏହି ପ୍ରକାର ଅସୁବିଧା କରିବେ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କରୁଛନ୍ତି ପ୍ରଚାର। ଫୋର୍ସ ଉପସ୍ଥିତିରେ କଳା ପତାକା ନ ଦେଖାଇବା ପାଇଁ ଏକ ପ୍ରକାର ଦେଉଛନ୍ତି ଧମକ। ପୋଲିସର କାମ ସରକାରୀ ଯୋଜନାର ପ୍ରଚାର କି? କେଉଁ ଯୋଜନା ଭଲ ଖରାପ ତାର ପ୍ରଚାର ଦାୟିତ୍ୱ ପୋଲିସର କି? କଳା ପତାକା ପ୍ରଦର୍ଶନ ସାମ୍ବିଧାନିକ ଅଧିକାର। କଳା ପତାକା ନ ଦେଖାଇବା ପାଇଁ ପୋଲିସ କାହିଁକି ଧମକାଉଛି? ବିଜେଡି କର୍ମୀଙ୍କ ଭଳି କାହିଁକି ବ୍ୟବହାର କରୁଛନ୍ତି ବରଗଡ଼ ଏସ୍ଡିପିଓ? ସେହିଭଳି ସମସ୍ତଙ୍କ ସାମ୍ନାରେ ମାଉସର ବୁଲାଇ ଆତଙ୍କ ସୃଷ୍ଟି କରୁଥିବା ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କରୁଛନ୍ତି ପ୍ରୟାସ। ପିଏସ୍ଓ ରଖାଯାଇଛି, କେବଳ ବିଧାୟିକାଙ୍କୁ ସୁରକ୍ଷା ଦେବା ଲାଗି ଦିଆଯାଇଛି, ଏନ୍ତା ନୁହେଁ କି ଆପଣ ପବ୍ଲିକ ପ୍ଲେସ୍ରେ ମାଉଜର ବାହାର କରାବେ ଆର୍ ଲୋକଙ୍କୁ ଧମକାବାର ଲାଗି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ କିନ୍ତୁ ଆଶା କରୁଛୁ, ଆମେ ତାଙ୍କୁ କହିଛୁ ଯେ ଯେନ୍ଟା ସତ୍ୟ ଘଟଣା ତାକେ ନେଇକରି ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, ଯିଏ ଦୋଷୀ ତାକେ ଦଣ୍ଡ ଦିଆଯାଉ। ଏସ୍ପି ରାହୁଲ ଜୈନ ଉତ୍ତର ରଖିବେ କି? ବରଗଡ଼ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କାମ କରୁଛନ୍ତି ନା ଦଳୀୟ ପ୍ରଚାର ପାଇଁ? ନାଇ ପ୍ରସଙ୍ଗରେ ବି ଏସ୍ପିଙ୍କ ମୁହଁରେ ତୁଣ୍ଡି। ଜିରୋ ଇନପୁଟ ସହ ଅତାବିରାରୁ କୌଶିକ ମହାକୁରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।